ଆଜି ସକାଳେ ମୁଁ କିଛି କାମରେ ଜୟପୁର ଯାଉଥିଲି। ଯିବା ସମୟରେ ଦେଖିଲି ଯେ ଓମ୍ ଶ୍ରୀ ଶ୍ରୀ ମା କାଳଭୈରବୀଙ୍କର ପୂଜାର୍ଚ୍ଚନା ଚାଲିଥିଲା। ମୁଁ ବି ରହିଗଲି ମାଙ୍କର ଦର୍ଶନ ପରେ ଯେତେବେଳେ ମନ୍ଦିରର ସେବାୟତଙ୍କ ସହିତ କଥା ହେଲି, କଥା ହେବା ସମୟରେ ମନ୍ଦିରର ବିଷୟରେ ପୂଜାରୀଙ୍କୁ ପଚାରିଲି। ପୂଜାରୀଙ୍କର କହିବା ଅନୁସାରେ ଏହି ମନ୍ଦିର 90 ବର୍ଷରୁ ବି ପୁରୁଣା। ଏହି ମନ୍ଦିରକୁ ଗୁପ୍ତ ନାମକ ଜଣେ ବାବା ପ୍ରତିଷ୍ଠା କରିଥିଲେ। ସେ ସମୟରୁ ଆଜି ପର୍ଯ୍ୟନ୍ତ ଏଠାରେ ମା କାଳଭୈରବୀ ପୂଜା ପାଉଛନ୍ତି। ଆଜି ମଧ୍ୟ ସେ ବାବାଙ୍କର ସମାଧି ଏହି ମନ୍ଦିର ପାଖରେ ଅଛି। ପୂଜାରୀଙ୍କ କହିବା ଅନୁସାରେ ମା କାଳଭୈରବୀ ଏଠାରେ ଅନେକ ରୂପରେ ଦର୍ଶନ ଦିଅନ୍ତି। ଯେତେବେଳେ ଆମେ ମନ୍ଦିରର ସିଡ଼ି ଚଢ଼ି ଉପରକୁ ଗଲୁ, ସେଠି ଆମକୁ ମା କାଳଭୈରବୀ ମା କାଳୀ ମାଙ୍କ ରୂପରେ ଦର୍ଶନ ଦେଲେ। ଆମେ ଦର୍ଶନ କଲୁ, ଧୂପ ଦୀପ ଲଗାଇ ମାଙ୍କ ପାଖରେ ପ୍ରାର୍ଥନା କଲୁ, ଆଉ ପ୍ରସାଦ ଭାବରେ ନଡ଼ିଆ ଫଟାଇ ମାଙ୍କ ପାଖରେ ପ୍ରସାଦ ଚଢ଼ାଇଲୁ। ଆଉ ମନ୍ଦିରର ଚାରିଆଡ଼େ ବୁଲିବା ସମୟରେ ଦେଖିଲି ପ୍ରଭୁ ହନୁମାନଙ୍କର ବି ପ୍ରତିଷ୍ଠା କରାଯାଇଛି। ମାଙ୍କର ଦର୍ଶନ ସରିଲା, ମନ ପ୍ରାଣ ସନ୍ତୁଷ୍ଟ, ଆନନ୍ଦ ଲାଗିଲା। ଖୁସିରେ ଆମେ ସବୁ ବସିଲୁ, କଥାବାର୍ତ୍ତା ହେଲୁ, ଆଉ ଆନନ୍ଦରେ ଫେରିଲୁ। ଆପଣମାନେ ଯଦି ଏହି ରୋଡ଼ରେ ଯାତାୟାତ କରୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଥରେ ମାଙ୍କର ଦର୍ଶନ କରନ୍ତୁ। ପୂଜାରୀ ବାବାଙ୍କର କହିବା ଅନୁସାରେ ଏଠାରେ ଯିଏ ବି ସ୍ୱଚ୍ଛ ମନରେ ମାଙ୍କୁ ଡାକନ୍ତି, ତାହେଲେ ନିଶ୍ଚିତ ଭାବରେ ମନସ୍କାମନା ପୂରଣ ହୁଏ। ଏହି ଇନଫର୍ମେସନ୍ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।